ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କୋରଖପୁର ଉଚ୍ଚ ବିଦ୍ୟାଳୟରେ 1953 ମସିହାରେ ସ୍ଥାପିତ ହୋଇଛି। ବିଦ୍ୟାଳୟର ଅନ୍ତେବାସୀ ତଥା ଛାତ୍ରଛାତ୍ରୀଙ୍କ ସଂଖ୍ୟା ପୂର୍ବ ସ୍ଥିତ ଅନୁସାରେ କ୍ରମଶଃ ହ୍ରାସ ପାଇ ଯଥାକ୍ରମେ ଛାତ୍ର ସଂଖ୍ୟା 37 ଓ ଛାତ୍ରୀ ସଂଖ୍ୟା 55କୁ କମିଲାଣି, ଯାହାକି ଏହି ଅଞ୍ଚଳର ଛାତ୍ରଛାତ୍ରୀ ସିଟ୍ ଖଣ୍ଡେ ନ ପାଇ ସବୁଦିନ ପାଇଁ ପାଠରୁ ଡୋରି ବାନ୍ଧୁଛନ୍ତି। ବିଭାଗୀୟ ନିର୍ଦ୍ଦେଶକଙ୍କ ଆଦେଶପତ୍ର ସଂଖ୍ୟା 7496/30/5/2020 ଅନୁସାରେ ଆବଶ୍ୟକ ସିଟ୍ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି ବୋଲି ପ୍ରଧାନ ଶିକ୍ଷକ ପ୍ରକାଶ କରିଛନ୍ତି। ନିର୍ଦ୍ଦେଶିକା ମହାଶୟ ଏହି ଅଞ୍ଚଳର ସ୍ଥିତି ତଥା ଆବଶ୍ୟକତାକୁ ନଜାଣି ସିଟ୍ ସଂଖ୍ୟା ବଢ଼ାଇବା ପରିବର୍ତ୍ତେ କମାଇ ଦେଉଛନ୍ତି। ଅନ୍ତେବାସୀ ସିଟ୍ ସଂଖ୍ୟା ବୃଦ୍ଧି ରଖାଯାଉ କହି ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରାଙ୍କ ନିକଟରେ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାୟଗଡ଼ାର ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିଆବ ଟିଭି।